ହ୍ୟାଲୋ ଗାଇଜ୍, ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଡାଟା ଇଣ୍ଟରପ୍ରିଟେସନର ଗୋଟେ ଆପଣମାନଙ୍କର ଡାଉଟ୍ ଥିଲା, ଯେଉଁଟାକି ଆପଣ କନଫ୍ୟୁଜନ୍ ହଉଥିଲେ, ତ ସେଇଟା ଆମେ ଡିସ୍କସନ୍ କରିବା। ସେଇଟା ହେଉଛି ଆପଣଙ୍କର 5 ନମ୍ବର କୋଶ୍ଚିନ୍। ଆଉ ଗୋଟେ ଜିନିଷ, ଆପଣଙ୍କର ଯେଉଁ ଯେଉଁ କୋଶ୍ଚିନ୍ରେ ଡାଉଟ୍ ହେଉଛି, ଅଲରେଡି ଆମେ 72 ପ୍ଲସେସ୍ କ୍ଲାସେସ୍ କରିସାରିଲେଣି ପ୍ରିଲିମ୍ର। ଯେଉଁ କୋଶ୍ଚିନ୍ ଆପଣ ଡାଉଟ୍ ହେଉଛି, ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ସେ କୋଶ୍ଚିନ୍ ଆପଣ ଏନି ଟପିକ୍, ଏରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍, ରିଜନିଂ, ଆପଣଙ୍କର କମ୍ପ୍ୟୁଟର ହେଇଗଲା, ଯାହା ବି ଡାଉଟ୍ ହେଉଛି ଆପଣ ସେଇଟା କମେଣ୍ଟ ବକ୍ସରେ ଦେଇ ଦିଅନ୍ତୁ। ତ ଏଇ 1 ୱିକ୍ ଭିତରେ ତ ସେଗୁଡ଼ିକ ମୁଁ ଛୋଟ ଛୋଟ ଭିଡ଼ିଓରେ ଆପଣଙ୍କୁ ତାର ଡିସ୍କସନ୍ ଗୁଡ଼ିକ ଆଉ ଥରେ କରିନେବି, ଠିକ୍ ଅଛି। ତ ଏଠି ଗୋଟେ କୋଶ୍ଚିନ୍ ଥିଲା ଆମର ଡାଟା ସଫିସିଏନ୍ସି ଇଏର କୋଶ୍ଚିନ୍, କ'ଣ ଥିଲା କି କୋଶ୍ଚିନ୍ ଦେଇଛି, ଷ୍ଟେଟମେଣ୍ଟ ଦେଇଛି, ମଦନ ଇଜ୍ ଟଲର୍ ଦେନ୍ କମଲ। ତା ମାନେ କୋଶ୍ଚିନ୍ ଦେଲା ମଦନ ଇଜ୍ ଟଲର୍ ଦେନ୍ କମଲ, ଏଟା ଅଲରେଡି କ୍ୱେଶ୍ଚିନ୍ ଅଛି। ସେକେଣ୍ଡ କହିଲା ଶରଦ ଇଜ୍ ୟଙ୍ଗର ଦେନ୍ ଅରବିନ୍ଦ, ଶରଦ ଯିଏ ଅରବିନ୍ଦ ଠାରୁ, ଅରବିନ୍ଦ ଠାରୁ ୟଙ୍ଗର କିଏ, ଶରଦ ଯିଏ ୟଙ୍ଗର ସିଏ ତଳେ ରହିବ, ଇଏ ଗ୍ରେଟର ହେଇଗଲା। ତା ମାନେ ଏତିକି ଦେଇଛି କ'ଣ, ଶରଦ ଇଜ୍ ୟଙ୍ଗର ଦେନ୍ ଅରବିନ୍ଦ, ଏତିକି ଦେଇଛି କ୍ୱେଶ୍ଚିନ୍ରେ, ଏତିକି ଦେଇଛି କ୍ୱେଶ୍ଚିନ୍ରେ। ପଚାରିଛି କ'ଣ ନା ୟଙ୍ଗେଷ୍ଟ କିଏ, ୟଙ୍ଗେଷ୍ଟ କିଏ। ଆଚ୍ଛା ଷ୍ଟେଟମେଣ୍ଟ ୱାନ୍ କ'ଣ କହିଲା ଦେଖ, ଭଲସେ ଶୁଣୁଥ, ଶରଦ ଇଜ୍ ୟଙ୍ଗର ଦେନ୍ ମଦନ, ତାମାନେ ଶରଦ ଯିଏ ୟଙ୍ଗର ଅଛି କାହାଠୁ, ମଦନ ଠୁ ଅଛି, ଓକେ। ଏତିକି ଦେଇଛି ମତେ କୁହ, ଷ୍ଟେଟମେଣ୍ଟ ଦେଲା ମଦନ ହଉଛି କମଲ ଠାରୁ ଗ୍ରେଟର, ଏଠି ଅରବିନ୍ଦ ଶରଦ ହଉଛି ଅରବିନ୍ଦ ଠାରୁ ୟଙ୍ଗର ଅଛି। ତାମାନେ ମତେ କୁହ, ଏଇ ଯୋଉ ଶରଦ ଯିଏ ସିଏ ମଦନ ଠାରୁ ସାନ ଅଛି, ତା ମାନେ ଦେଖ ମଦନ କୋଉଠି ଅଛି, ଏଠି ଅଛି, ଶରଦ କୋଉଠି ଅଛି, ଏଠି ଅଛି, ଓକେ। ଯଦି ମଦନ ଶରଦ ଠାରୁ ବଢ, ଠିକ ଅଛି, ଦେନ୍ ଆମର ଏ ଯୋଉ ଶରଦ ଯିଏ ଅରବିନ୍ଦ ଠାରୁ ସାନ, ଅରବିନ୍ଦରେ କ'ଣ ଏଠି ଆସିବ, ଅରବିନ୍ଦ ଶରଦ ଠାରୁ ବଡ, ତା ମାନେ ଏଠି ମତେ ଅରବିନ୍ଦର ଡିଟେଲ୍ସ ମିଳିଗଲା। ମାନେ ଶରଦର ରିଲେସନ୍ କାହା ସହିତ ଅଛି, ଅରବିନ୍ଦ ସହିତ ଅଛି, ବଟ୍ ଶରଦର ରିଲେସନଟା କମଲ ସହିତ ଅଛି କି, ଏଠି ମୁଁ ଜାଣିପାରିବି କି କମଲ ଠାରୁ ମଦନ ବଡ, ସେଇଟା କ୍ଲିଅର ଅଛି। ବଟ୍ ଶରଦ ଆଉ କମଲ ଭିତରେ, ଶରଦ ଆଣ୍ଡ କମଲ ଭିତରେ କିଛି ରିଲେସନ ଅଛି କି ଫାର୍ଷ୍ଟ ଷ୍ଟେଟମେଣ୍ଟରେ, ମାନେ ଏଠି ମେ ବି ଆମର କମଲ ବି ୟଙ୍ଗେଷ୍ଟ ହେଇପାରେ, କମଲ ବି ୟଙ୍ଗେଷ୍ଟ ହେଇପାରେ, ଶରଦ ବି ୟଙ୍ଗେଷ୍ଟ ହେଇପାରେ, କେହି ଦି ଜଣ ହେଇପାରେ, କାରଣ ତାଙ୍କ ଭିତରେ କୌଣସି ରିଲେସନ ନାହିଁ। ସେଥିପାଇଁ ଷ୍ଟେଟମେଣ୍ଟ ୱାନ୍ଟା ନଟ୍ ସଫିସିଏଣ୍ଟ ଟୁ ଆନ୍ସର ଦିସ୍ କ୍ୱେଶ୍ଚିନ୍। ବୁଝିପାରିଲେ ସମସ୍ତେ, ଆପଣ ନିଜେ ଆନାଲାଇଜ୍ କରନ୍ତୁ, ଏଠି ମଦନ ଆଉ ଶରଦର ରିଲେସନ ଦେଲା ଷ୍ଟେଟମେଣ୍ଟ ୱାନ୍ରେ, ମଦନଟା ଏଲ୍ଡର ଦେନ୍ ଶରଦ, ମାନେ ଶରଦ ଛୋଟ ଅଛି, ଶରଦ ଅରବିନ୍ଦଟାରେ ବି ଛୋଟ ଅଛି, ତ ଷ୍ଟେଟମେଣ୍ଟରେ ଦେଇଛି ଅରବିନ୍ଦଟାରେ ଛୋଟ ଅଛି। ମଦନଟା କମଲ ଠାରୁ ବି ବଡ, ମଦନ କମଲ ଠାରୁ ବି ବଡ, ଶରଦ ଠାରୁ ବି ବଡ, ତ ୟାଙ୍କ ଭିତରୁ କିଏ ୟଙ୍ଗେଷ୍ଟ, କିଛି ଦେଇଛି କି, ଶରଦ ଆଉ କମଲ ଭିତରେ କିଛି ରିଲେସନ ଅଛି କି, ତାହେଲେ ଷ୍ଟେଟମେଣ୍ଟ ୱାନ୍ ଆର୍ ନଟ୍ ସଫିସିଏଣ୍ଟ ଟୁ ଆନ୍ସର ଦିସ୍ କ୍ୱେଶ୍ଚିନ୍। ଷ୍ଟେଟମେଣ୍ଟ ଟୁ କ'ଣ ଦେଲା ଦେଖ, ଷ୍ଟେଟମେଣ୍ଟ ଟୁ ଦେଲା ଅରବିନ୍ଦ ଇଜ୍ ୟଙ୍ଗର ଦେନ୍ କମଲ, ଅରବିନ୍ଦ ଯିଏ ୟଙ୍ଗର ଦେନ୍ କମଲ, ତାହେଲେ କମଲ ଆଗରେ ରହିବ। ତାହେଲେ ଷ୍ଟେଟମେଣ୍ଟ ଟୁ ରେ ଅରବିନ୍ଦ ବିଷୟରେ ଦେଇଛି, ଅରବିନ୍ଦ ବିଷୟରେ ଦେଇଛି ଆଉ କମଲ ବିଷୟରେ ଦେଇଛି। ତାମାନେ ଦେଖ ଅରବିନ୍ଦ କିଏ, ଯିଏ ଶରତ ଠାରୁ ବଡ, କମଲ କିଏ, ଯିଏ ଯିଏ ଛୋଟ କାଠ ମଦନ ଠାରୁ ଛୋଟ। ଆମକୁ 4 ଜଣ ପର୍ସନ ଦେଇଛି, ମଦନ କମଲ ଅରବିନ୍ଦ ଆଉ ଶରତ, କୋଉଠି ନା ଆପଣ ଇନିସିଆଲ କ୍ୱେଶ୍ଚିନ୍ରେ ଦେଇଛି, ତ ଏଇ 4 ଜଣ ଭିତରୁ ୟଙ୍ଗେଷ୍ଟ କିଏ ପଚାରିଛି, ତ ଏଠି ୟଙ୍ଗେଷ୍ଟ କିଏ ଆସିଗଲା ନା, ଶରତ ଆସିଗଲା। ତ ଆନ୍ସର କ'ଣ ହେଇଛି କି, ବି ଆର୍ ସଫିସିଏଣ୍ଟ ଟୁ ଆନ୍ସର ଦିସ୍ କ୍ୱେଶ୍ଚିନ୍। ବୁଝିପାରିଲେ ସମସ୍ତେ, ତ ଷ୍ଟେଟମେଣ୍ଟ ୱାନ୍ରେ ମତେ କମଲ ଆଉ ଶରଦ ରିଲେସନ ଜଣା ନାହିଁ ବୋଲି ମୁଁ କହିପାରିଲି ନାହିଁ, ବଟ୍ ଷ୍ଟେଟମେଣ୍ଟ ଟୁରେ କ୍ଲିଅରଲି ଜଣାପଡ଼ିଯାଉଛି। ତ ଆପଣଙ୍କର ଏଠି ଆନ୍ସର କ'ଣ ହେଇଯିବ ତାହେଲେ, କି ଷ୍ଟେଟମେଣ୍ଟ ଟୁ ଆର୍ ଆଲୋନ୍ ଆର୍ ସଫିସିଏଣ୍ଟ ଆନ୍ସର ଦିସ୍ କ୍ୱେଶ୍ଚିନ୍, ଅପସନ୍ ବି ହେଇଯିବ ଆନ୍ସର। ବୁଝିପାରିଲେ ସମସ୍ତେ, ଥ୍ୟାଙ୍କ ୟୁ ଗାଇଜ୍।